ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଓ ପାଟଧରା ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ଯବାନଙ୍କ ଦ୍ୱାରା ସର୍ଚ୍ଚ ଆଣ୍ଡ ବିନାଶ ଅପରେସନ୍ ଚାଲିଥିବା ବେଳେ ପାଟଧରା ସଂରକ୍ଷିତ ଜଙ୍ଗଲରୁ ଭଇଁସମୁଣ୍ଡି ଏବଂ ବାହାଦୁରପାଣି ଗାଁ ନିକଟରୁ ଏକ ମାଓ କ୍ୟାମ୍ପ ଠାବ ହୋଇଥିବା ବେଳେ ମାଓ କ୍ୟାମ୍ପରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ସହ ବିସ୍ଫୋରକ ଜବତ ହୋଇଥିବା ନୂଆପଡ଼ା ଜିଲ୍ଲା ଆରକ୍ଷୀ ସୂଚନା ଦେଇଛନ୍ତି। ଏସ୍ପିଙ୍କ ମିଳିଥିବା ସୂଚନା ଅନୁସାରେ ପାଟଧରା ସଂରକ୍ଷିତ ଜଙ୍ଗଲର ବାହାଦୁରପାଣି ଗାଁ ଏବଂ ଭଇଁସମୁଣ୍ଡି ଗାଁ ନିକଟସ୍ଥ ଜଙ୍ଗଲ ନିକଟରେ ମାଓବାଦୀ ସଂଗଠନ ଏକ କ୍ୟାମ୍ପ କରି ରହିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଓଜି ଯବାନଙ୍କ କୁମ୍ବିଂ ଅପରେସନ୍ ସମୟରେ ମାଓ ଏବଂ ଯବାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଏଥିରେ ମାଓବାଦୀମାନେ କ୍ୟାମ୍ପ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ପରେ କ୍ୟାମ୍ପରେ ଯବାନଙ୍କ ସର୍ଚ୍ଚ ଅପରେସନ୍ରେ କ୍ୟାମ୍ପରୁ 500 ଇଲେକ୍ଟ୍ରିକ୍ ଡିଟୋନେଟର ସହ ସୁରକ୍ଷା ଫ୍ୟୁଜ୍ ରିଲ୍, 5 ଆଇଡି ସୁଇଚ୍, 2 ଏସ୍ବିଜିଏଲ୍, 1 ଜେଲାଟିନ୍ ବାଡ଼ି ସହ ବିପୁଳ ପରିମାଣରେ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଥିବା ଜଣାପଡ଼ିଛି। ମାଓ କ୍ୟାମ୍ପ ହେବା ପରେ ଅନ୍ୟପଟେ କୁମ୍ବିଂ ଅପରେସନ୍କୁ ଜୋରଦାର କରାଯାଇ ପୋଲିସ ସର୍ଚ୍ଚ ଆଣ୍ଡ ବିନାଶ ଅପରେସନ୍କୁ ଜୋରଦାର କରିଥିବା ନୂଆପଡ଼ା ଏସ୍ପି ଜିଆ ରାଘବେନ୍ଦ୍ର ପ୍ରକାଶ କରିଛନ୍ତି। 30 ଦିନ ଗୋଟେ ଖବର ମିଳିଥିଲା ପାର୍ଲର ରିଜର୍ଭ ଫରେଷ୍ଟରେ ଏମ୍ଏନ୍ ଡିଭିଜନ୍, ଆଗରୁ ଆମେ ଏମ୍ଏନ୍ ଡିଭିଜନ୍ କହୁଥିଲୁ, ଏବେ ତାଙ୍କୁ ତାଙ୍କ ନାଁ ଚେଞ୍ଜ ହେଇଛି ଡିଜିଏନ୍ କହିଲେ, ଦମନ୍ତ୍ରୀ ଗରିଆ ନୂଆପଡ଼ା ଡିଭିଜନ୍ ତାଙ୍କର ଗ୍ରୁପ୍ ଅଫ୍ ମେଡିସିନ୍ ସେ ଏରିଆରେ ଅଛି ବୋଲି ଆମକୁ ଖବର ମିଳିଥିଲା। ତାପରେ ଆମେ ଗୋଟେ ଆଣ୍ଟିନକ୍ସର ଅପରେସନ୍ ଆମେ ଲଞ୍ଚ କରିଥିଲୁ, ଯେଉଁଟା ଏସ୍ଓଜି ଟିମ୍ ସେ ଏରିଆକୁ ଆମେ ପଠାଇଥିଲୁ। ಕಲಿ ನವೆಂಬರ್ 1, 2024 ಅರೌಂಡ್ 6:45 AM ಅವರ ಎಸ್ಓಜಿ ಟಿ ಓಕೆ ನಕ್ಸಲ್ ಡಂಪ್ ಅವರ ರಿಕವರಿ ಕರಿತು, ಸೇ ನಕ್ಸಲ್ ಡಂಪ್ ಅವರು ಅಪ್ರಾಕ್ಸಿಮೇಟ್ಲಿ 500 ಎಲೆಕ್ಟ್ರಿಕಲ್ ಡಿಟೋನೇಟರ್ಸ್, ದೆನ್ 5 reels ಆಫ್ ಸೇಫ್ಟಿ ಫ್ಯೂಸ್, ದೆನ್ 5 improvised ಐಡಿ ಸ್ವಿಚಸ್, ದೂಟ SBJL ರೌಂಡ್ಸ್, 1 gelatin sticks and various ಇತ್ಯಾದಿ ನಕ್ಸಲ್ ಲಿಟ್ರೇಚರ್ ಗುರಿಚಿ ಬೇಸಿಕಲಿ ತೆಲುಗು ಭಾಷಾರೆ ಸಜಾಡ ದುಡ್ಡ ನಕ್ಸಲ್ ಮ್ಯಾಗ್ಝಿನ್ ಬಿ ಇವ ಬಿ ಆಪರೇಷನ್ಸ್ ಏರಿಯಾಗೆ ಜಾರಿ ಹಚ್ಚಿ ಕಲಿ ಗುಟ್ಟೆ ಅವ್ರ ಗುಟ್ಟೆ ಎಸ್ಓಜಿ ಟೀಮ್ ಸಿ ಏರಿಯಾ ಪಟ್ಟಿ। ನೂಆಪಡ಼ಾ ಜಿಲ್ಲಾರು ಜಗನ್ನಾಥ ಸಾಗರ್ ರಿಪೋರ್ಟ, ಒಡಿಶಾ ಹೈಲೈಟ್ ಸಮಾಚಾರ।